ସତୁରି ଦଶକରେ ଚଲାପଥର ଆରମ୍ଭ ହୋଇଥିଲା ଚଲାପଥ ଆଜି ଗ୍ରାମ୍ୟ ସଂସ୍କୃତିରୁ ଆଜି ସହରୀ ସଂସ୍କୃତିରେ ସମଗ୍ର ଓଡ଼ିଶାରେ ଏକମାତ୍ର ସାହିତ୍ୟ ସଂଗଠନ ଭାବରେ କାର୍ଯ୍ୟ କରୁଛି ଉଣେଇଶହ ସତୁରି ଦଶକର ଚିତ୍ର ଆଜି ଦୁଇଟି ଦଶନ୍ଧି ପରେ ଆଜି ଆସିକି ଉଣେଇଶହ ଚବିଶ ମସିହା ହେଲା ଦୀର୍ଘ ପଚାଶ ବର୍ଷ ଚଲାପଥର ସୁବର୍ଣ୍ଣ ଜୟନ୍ତୀ ଚାଲିଛି ଏହି ସୁବର୍ଣ୍ଣ ଜୟନ୍ତୀ ଅବସରରେ ଆମେ ବିଭିନ୍ନ ସାହିତ୍ୟିକ କାର୍ଯ୍ୟକ୍ରମ ନିଅ ପୁସ୍ତକ ଉନ୍ମୋଚନ ନେଉ ଏବଂ ସାହିତ୍ୟ ସମ୍ମିଳନୀ ନିଅ କବିତା ପାଠ ଉତ୍ସବ ନିଅ ଏହିଭଳି ଭାବରେ ସମଗ୍ର ସାହିତ୍ୟକମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ସମସ୍ତ ଗ୍ରାମାଞ୍ଚଳ ସାହିତ୍ୟିକମାନଙ୍କୁ ଏବଂ ସମସ୍ତ ଯେଉଁମାନେ ଅନ୍ତତଃ ସାହିତ୍ୟ ଠାରୁ ଦୂରରେ ରହିଛନ୍ତି ଯେଉଁମାନେ ପାଉନାହାନ୍ତି ପ୍ରୋମିନେନ୍ସ ପାଉନାହାନ୍ତି ଯେଉଁମାନେ ଲାଇମ୍ ଲାଇଟ୍କେ ଆସିପାରୁନାହାନ୍ତି ସେମାନଙ୍କୁ ଆମେ ଆଣିବା ପାଇଁ ଆଜି ଉଦ୍ୟମ କରିଛୁ ଏବଂ ଆଣିଛୁ ମଧ୍ୟ ବହୁ ମହାମନିଷମାନେ ଏହି ଚଲାପଥରେ ପାଦ ଦେଇଛନ୍ତି ଏବଂ ସେମାନଙ୍କର ଚଲାପଥ ଆଜି କୁସୁମିତ ହୋଇଛି ସେମାନେ ଆଜି ଏ ମାନେ ଆଜି ଆକାଶର କହିଲା ମିତି ଆଜି ସେମାନେ ଚନ୍ଦ୍ର ସାଙ୍ଗରେ ସମାନ ମରୁପଥର ଯାତ୍ରୀ ହେଉଛି ଯେଭଳି ମଣିଷ ଜୀବନର ଅପରାହ୍ନର ଛାଇ বাৰ্ধক্য পহঁচিলে তাক কোৱা যায় অপৰাহৰ ছাই মই দীৰ্ঘদিন ধৰি বিভিন্ন সাহিত্যিক মানক চলপথ প্ৰকাশন তৰফু মোৰ বহি ছাপি আছে কিন্তু তাৰি ভিত ভুম কেতি অতিবাহিত হৈ যায় মতে জানি মই নিজৰ খণ্ডে বহি ছাপ କିନ୍ତୁ ଆପଣମାନଙ୍କର ସହଯୋଗରେ ବନ୍ଧୁମାନଙ୍କର ସହଯୋଗରେ ଏବଂ ସମସ୍ତଙ୍କର ସଦିଚ୍ଛା ଏବଂ ପ୍ରେରଣାରେ ଆଜି ମୁଁ ମରୁପଥର ଯାତ୍ରୀ ଆଜି କବିତା ବହିଟି ଆଜି ସମଗ୍ର ପାଠକମାନଙ୍କୁ ଉତ୍ସର୍ଗ କରିଛି ତେଣୁ ଏହି ଦୃଷ୍ଟିକୋଣରୁ ମୁଁ ଭାବୁଛି ଯେଉଁମାନେ ଅବହେଳିତ ଭାବରେ ଆଜି ବହି ଛାପି ନାହାନ୍ତି ସେମାନଙ୍କର ସୃଜନ ପ୍ରତିଭା ରହିଛି ସେ ସେହି ବନ୍ଧୁମାନଙ୍କୁ ମୁଁ ନିବେଦନ କରିବି ସେମାନଙ୍କର ପ୍ରତିଭାକୁ ସେମାନେ ଆଉ ଲୁକାୟିତ ନ କରି ସାମ୍ନାକୁ ଆଣନ୍ତୁ ଗୋଟିଏ ପୁସ୍ତକ ସବୁକିଛି ଜୀବନରେ ଶେଷ ହୋଇଗଲେ ବୋଲି ଶେଷରେ ନିଜର ପୁସ୍ତକଟି ହିଁ ନିଜର ସାଥୀ ହିଁ ରହିବ ଏବଂ ଆଗକୁ ଅନ୍ୟ ପିଢ଼ିକୁ ପ୍ରେରଣା ଯୋଗାଇବ ପଚାଶ ବର୍ଷର ଏ ସଂଗଠନକୁ ତିଆରି କରିବା ପାଇଁ ହଳଧର ଧୀର ପ୍ରତିଷ୍ଠାତା ସମ୍ପାଦକ ବହୁ ଘାତ ପ୍ରତିଘାତ ଭିତର ଦେଇକରି ଦେହ ଅସୁସ୍ଥତା ଯେତେବେଳେ ଥିଲା ସେତେବେଳେ ମଧ୍ୟ ଚଲାପଥର ଏହି ସଂଗଠନକୁ ବଞ୍ଚେଇବା ପାଇଁ ଅହରହ ପ୍ରୟାସ କରିଛନ୍ତି ଏଥିରେ ତାଙ୍କର ସ୍ତ୍ରୀ ବାସନ୍ତୀ ଭଉଣୀ ଏବଂ ତାଙ୍କର ଝିଅ ତାଙ୍କର ପୁଅ ତାଙ୍କର ବୋହୂ ଏ ସମସ୍ତେ ବହୁ ସହଯୋଗ କରିଛନ୍ତି ଏବଂ ମୁଁ ସଭାପତି ଭାବରେ ଧୀର ଭାଇଙ୍କ ସାଙ୍ଗରେ ସବୁବେଳେ ରହିଛି ଆଉ ରହିଥିବି ମଧ୍ୟ ଏବଂ ପଚାଶ ବର୍ଷର ଅନୁଷ୍ଠାନ ଭିତରେ ସେ ବହୁତ କବି ଲେଖକ ସୃଷ୍ଟି କରିଛନ୍ତି ସମସ୍ତଙ୍କର ବହି ସେ କରିଛନ୍ତି କିନ୍ତୁ ଏହି ବହିଟି ଆଜି ତାଙ୍କର ମରୁପଥର ଯାତ୍ରୀ ଏ ବହିଟିରେ ତାଙ୍କର ଜୀବନ ଦର୍ଶନ ତାଙ୍କର ଜୀବନର ବହୁ କାହାଣୀ ମଧ୍ୟ সংযোজিত হয়েক রীর্ঘ নিরাময় জীবন কামনা করুছি চলাপথর দীর্ঘ যাত্রার আপু প্রভু সহায় হু এ প্রার্থনা করছি নমস্কার যদি আপনার আম ভিডিওটি ভাল লাগলা তবে আমার চ্যানেল লাইক সেয়ার ও সবসক্রাইব করা জমা বি ভুলো না